କୁହାଯାଏ ବିବାହ ସାତ ଜନ୍ମର ବନ୍ଧନ। ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇ ଆଗକୁ ଚାଲିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ସ୍ୱାମୀ ସ୍ତ୍ରୀ। ଯେତେ ଝଡ଼ଝଞ୍ଜା ଆସୁ ପଛେ ମୋ ଝିଅର ହାତ କେବେ ଛାଡ଼ିବନି ବୋଲି ଝିଅର ବାପା ମା' ବରକୁ କୋହଭରା କଣ୍ଠରେ ଅନୁରୋଧ କରିଥାନ୍ତି। ହେଲେ କିଏ ଜାଣିଥିଲା, ଯେଉଁ ପୁଅ ହାତରେ ନିଜ କଣ୍ଢେଇ ଭଳିଆ ଅଲିଅଳି ଝିଅକୁ ଟେକି ଦେଇଥିଲେ ସିଏ ଅଧା ରାସ୍ତାରେ ଛାଡ଼ିଦେବ ବୋଲି। ପକ୍ଷାଘାତ ରୋଗରେ ପୀଡ଼ିତ ହେବାରୁ ପର କରିଦେଲା ସ୍ୱାମୀ। ଏବେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ସ୍ତ୍ରୀ ମୋନାଲିସା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରେ। 2013 ମୋନାଲିସା ରଥଙ୍କ ସହ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନ ପୁଅ ଶକ୍ତିଶଙ୍କର ବକ୍ସିଙ୍କ ସହ ବିବାହ ହୋଇଥିଲା। ବିବାହରୁ 2 ମାସ ପରେ ଉଭୟ ଶକ୍ତିଶଙ୍କର ଓ ମୋନାଲିସା ଚେନ୍ନାଇକୁ ଯାଇଥିଲେ। ସେଠାରେ କିଛି ମାସ ଧରି ରହିବା ପରେ ପୁଣି ବାଙ୍ଗାଲୋରକୁ ଯାଇଥିଲେ ଉଭୟ। ଶକ୍ତିଶଙ୍କର ଜଣେ ସଫ୍ଟୱେର୍ ଇଞ୍ଜିନିୟର ହୋଇଥିବା ବେଳେ ସେ ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି କରୁଥିଲେ। ବିବାହର 1 ବର୍ଷ ସମୟ ମଧ୍ୟରେ ଉଭୟ ନିଜର ଜୀବନକୁ ବେଶ୍ ଉପଭୋଗ କରିଥିଲେ। ବିଭିନ୍ନ ରାଜ୍ୟକୁ ବୁଲିବାକୁ ଯାଇ ସେଠାରେ ଛୁଟି ବିତାଇ ଜୀବନର ଭରପୁର ମଜା ଉଠାଇଥିଲେ। ଏହାପରେ କିଛି ମାସ ପରେ ଲଗାତାର ଭାବେ ମୋନାଲିସାଙ୍କ 2 ଥର ଛୁଆ ନଷ୍ଟ ହୋଇଥିଲା। ଏହି ଘଟଣା ପରେ ଧୀରେ ଧୀରେ ମୋନାଲିସାଙ୍କ ଶାଶୁ ଶ୍ୱଶୁର ଓ ନଣନ୍ଦ ତାଙ୍କ ଉପରେ ଆରମ୍ଭ କରିଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ପୁଣି 3ୟ ଥର ପାଇଁ ମୋନାଲିସା ଗର୍ଭବତୀ ହେବା ପରେ ମୋନାଲିସାଙ୍କ ଦେହ ଅସୁସ୍ଥ ହେବା ଯୋଗୁଁ ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବେଡ୍ ରେଷ୍ଟ ନେବା ପାଇଁ କହିଥିଲେ, କିନ୍ତୁ ଏହାକୁ ମୋନାଲିସାଙ୍କ ଶ୍ୱଶୁରଘର ଲୋକେ ଭ୍ରୂକ୍ଷେପ କରିନଥିଲେ। ତଥାପି ମଧ୍ୟ ବଡ଼ କଷ୍ଟରେ ମୋନାଲିସାଙ୍କ ଝିଅଟିଏ ଜନ୍ମ ହୋଇଥିଲା। କିନ୍ତୁ ପୁଣି ଥରେ ମୋନାଲିସାଙ୍କ ଉପରେ ଦୁଃଖର ପାହାଡ଼ ପଡ଼ିଯାଇଥିଲା, କାରଣ ଝିଅ ଜନ୍ମ ହେବାର କିଛି ମାସ ପରେ ସେ ପୁଣି ଦୁରାରୋଗ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ମୋନାଲିସାଙ୍କୁ ଅଧିକ ନିର୍ଯାତନା ଦେବା ସହ ମାରିବାକୁ ଉଦ୍ୟମ କରାଗଲା। ଏହା ଜାଣିବା ପରେ ମୋନାଲିସାଙ୍କ ପରିବାର ଲୋକେ ତାଙ୍କୁ ଯାଇ ନେଇ ଆସିଲେ। ଦୀର୍ଘ 1.5 ବର୍ଷ ହେଲା ସେ ନିଜ ପରିବାର ଲୋକଙ୍କ ନିକଟରେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ନିଜ ଝିଅ ଓ ସ୍ୱାମୀଙ୍କ ନିକଟକୁ ଫେରିବାକୁ ଚାହୁଁଥିବା ବେଳେ ତାଙ୍କୁ ଗ୍ରହଣ କରିବା ନିମନ୍ତେ ମନା କରୁଛନ୍ତି ଶ୍ୱଶୁର ଘର ଲୋକେ ଓ ସ୍ୱାମୀ। ତାର ଇଣ୍ଟେନସନ୍ ହିଁ ଗଲତ ଥିଲା। ସେ ବଡ଼ ଭାଇରୁ ଦେଖି ସେକେଣ୍ଡ ବାହାଘର ହେଲା ଯେତେବେଳେ ମୋତେ ଛାଡ଼ିକି ଆଉ ଗୋଟେ ଭାବି ଚାହୁଁଥିଲା, ହେଲେ ଡ୍ୟୁ ଟୁ ଦ୍ୟାଟ୍ ଆଫ୍ଟର୍ ପ୍ରେଗନେନ୍ସି ମୋର ଥାର୍ଡ଼ ପ୍ରେଗନେନ୍ସି ମୋର ପାରାଲିସିସ୍ ହେଇଗଲା। ହେଲେ ତାଙ୍କୁ ଇଜି ହେଲା, ସମସ୍ତଙ୍କୁ ଭୀଷ୍ମଗିରି ପଳେଇଲେ, ମୋତେ ମାରାପିଟା କଲେ, ହେଲେ ମୋତେ ଘରେ ବନ୍ଦ ରଖୁଥିଲେ। ପକ୍ଷାଘାତ ରୋଗରେ ପୀଡ଼ିତ ମୋନାଲିସା ନିଜର 2 ବର୍ଷର ଝିଅ ଓ ସ୍ୱାମୀଙ୍କୁ ହରାଇ ଏବେ 1.5 ବର୍ଷ ହେଲା ବାପ ଘରେ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ନା ଠିକ୍ ସେ କଥା ହୋଇପାରୁଛନ୍ତି, ନା ଚାଲିପାରୁଛନ୍ତି। କେବଳ ନିଜ ଭାଗ୍ୟକୁ ନିନ୍ଦି ପୁରୁଣା କଥାକୁ ମନେ ପକାଇ ଆଖିରୁ ଧାର ଧାର ଲୁହ ଗଡ଼ାଉଛନ୍ତି ମୋନାଲିସା। ସେ ବାହା ହେବା ଦିନଠାରୁ ତାଙ୍କର ଘର ଲୋକ ସମସ୍ତେ ବିଭିନ୍ନ ପ୍ରକାର ଆଡ଼ିସନାଲ୍ ଡିମାଣ୍ଡ ଅଫ୍ ଡାଉରୀ କରି ତାକୁ ହଇରାଣ ହରକତ କରୁଛନ୍ତି, ତାକୁ ଖାଇବା ପିଇବାକୁ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ପାରାଲିସିସ୍ ଆଟାକ୍ ହେଲା ପରେ ତାକୁ ଜୋର ଜବରଦସ୍ତ ତା'ର ସ୍ୱାମୀ ଏବଂ ପରିବାର ଲୋକ ତାକୁ ଘରୁ ବାହାର କରିଦେଇଛନ୍ତି। ଏହାପରେ ସେ ଦିଗପଣ୍ଡି ଥାନାରେ ଗୋଟେ କମ୍ପ୍ଲେନ୍ କରିଥିଲା ଯେ ମୋତେ ଯୌତୁକ ଜନିତ ନିର୍ଯାତନା ଦିଆଯାଉଛି, ଏଭଳି ହଇରାଣ କରାଯାଉଛି। ମାତ୍ର ଦୁଃଖର ବିଷୟ, ଗୋଟେ ଝିଅକୁ ସେ ତା ସ୍ୱାମୀ ଏବଂ ପରିବାର ଲୋକ ହଇରାଣ କରୁଥିବା ବେଳେ ଦିଗପଣ୍ଡି ଥାନାବାଲା ସେ କେସ୍ଟାକୁ ଫାଇନାଲ୍ ଫର୍ମ କରିଦେଇଛି, କୌଣସି ପ୍ରକାର ଠିକ୍ ଭାବେ ତାର ତଦନ୍ତ କରିନି। ତେଣୁକରି ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଯେକୌଣସି ସ୍ତରକୁ ଯାଇ ତାକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା ଚଳେଇଛୁ। ତେବେ ଘଟଣାକୁ ନେଇ ଗତ 2 ଫେବୃଆରୀ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି ମୋନାଲିସାଙ୍କ ମା। ସେ ଆଇଏସି ଆଜି ପର୍ଯ୍ୟନ୍ତ କିଛି ହଁ ଆସୁଛି, ଫୋନ୍ କଲେ କହିବେ ହଁ ଆସୁଛି, ହଁ ଆସିବ, ମୁଁ ଡକେଇଛି, ମୁଁ ଡକେଇଛି, ମୁଁ କରିବି, ମୁଁ ଦେଖିବି ବୁଝିବି, ସେ ତ ଆସିବ। ଏମିତି ଭାଇ 1.5 ବର୍ଷ ହେଇଗଲା, କିଛି ଡିଲା ହେଲା, ସେସବୁ ସେ ଓଲ୍ଟା କେସ୍ କରିଛି ବେଙ୍ଗଲୋର ଯେ ଡିଭୋର୍ସ ପେପର୍ ପଠେଇଛି। ମୋନାଲିସାଙ୍କ ପରିବାର ପକ୍ଷରୁ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ସେପଟେ ଶକ୍ତିଶଙ୍କର ମଧ୍ୟ ବାଙ୍ଗାଲୋରରେ ବିବାହ ବିଚ୍ଛେଦ ନେଇ ମାମଲା ପକାଇଛନ୍ତି। ତେବେ ଲୁହକୁ ସାଥୀ କରି ଦୁଃଖକୁ ଆଦରି ନେଇଥିବା ମୋନାଲିସାଙ୍କ ଦୁଃଖ କେବେ ସରୁଛି, କେବେ ନ୍ୟାୟ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।